पानी अच्छी हो पानी अच्छी देखुच ना एठू चिल्का मारची आड़ी पारी गला भोंडी घास हो गलानी घास मुरा देनी এটা তো ঘাস হব নাই মাঠটা কুড়া হইতলা তো এতি পানি রইলে এটা চলব
ଟିକେ ପାଣିଟା ଛାଡ଼ିବା କଥା କହିକି ନହେଲେ ପଚିଯିବ ଧାନଟା ଧରିବନି ଜମା ଭଲକେ ଆଉ ବର୍ଷା ଆହୁରି ହେବ ଆଜି ବି ହେବ କାଲିକି ହେବ ଲଘୁଚାପ ହେଇଛି ତ ଆଇଟା ବାନ୍ଧିଥିଲି ବୋଲି ନହେଲେ ନାଇଁ ସେଇ ଉପରର କ୍ୟାରଟା ହାଣିକିରି ଏଠି ପକେଇବି ହଁ ସେଇ ଉପରଟା ସେ ଉପରୁ ପୁରା କରିଦେବି ଆଉ ଏଇଟା ରଦେ ପଳେଇବା ସେଇଟା ପୁରା ପଡ଼ିବ ଏଠି ଆଉ ହେଲେ ବି ହେବନି ମାଟି ଏଇଟା କରିବି ପାୱାର ଟିଲର ଗୋଟେ ଆଣିବି ପାୱାର ଟିଲରଟା ଆଣିବି ଆଉ ଗୋଟେ ତଳି ରୁଆ ମେସିନ୍ ଆଣିବି ଏଠି ଟିକେ ଏଠି ଗୋଟେ ଭୁଣ୍ଡି ହେଇଥିଲା ଏଠି ଗୋଟେ ଭୁଣ୍ଡି ହେଇଥିଲା ପାଣି ବାହାରିଛି ବଡ଼ 10ଟା 12ଟା ଲେଖାଁ ଧାଡ଼ି ରହିବ ପାୱାର ଟିଲର ଭଳିଆ ଚାଲିବ ଆଉ ଏଟା ଉପରେ ଅଛି ଏଟା କିଛି କରିବନି ଏଟା ଘାସ ହେଇକିରି ଅଛି ତ ଯାଉ ଟିକେ ଟିକେ ମାଛ ଆସିଥିବେ ନାଇଁ କି ମାଛ ବା ମାଛ ଅଛନ୍ତ ଫିଙ୍ଗା ଜାଲରେ ନାଗିବି ଏଠି ବାହାରିଛି ପାଣି ଫିଙ୍ଗା ଜାଲରେ ନାଇଁ ଲାଗିବେ ଆଉ କିରେ ଲାଗିବେ